দর্শক বন্ধু, আমার পরবর্তী প্রতিযোগী কণ্ঠ খাঁটি চব্বিশ ক্যারেট সুনা, আটি হচ্ছে তাঁর শুভেন্দ্রী জেনা, আসুচান জগৎসিংপুর রু শুভেন্দ্রী জেনা। শুভেন্দ্রী, এ মঞ্চরে সবুবেলে কিছু নূয়া করে আসিছ, তুমি ভিন্ন ভিন্ন স্বাদর গীত পরশি দিয়েছ। আজ হচ্ছে গ্রান্ড ফিনালে মঞ্চ, তেণু আজ কোণ চমৎকার হব, কোণ লাগুছি তোমাকে? চেষ্টা তো করেছি, দেখা যাব কোণ হব। গাই সারলা পরে, গাই সারলা পরে গাইবা আগরু আও কিছু কহিবার অবস্থারে বোধে নাহ, তম মনরে যা চালিছি মু বুঝি পারুছি, তেণু আও কিছু বি পচারিবিনি, বহুত বহুত শুভেচ্ছা দেবি, বঢ়িয়া সে গাও। ধন্যবাদ। তোমরি
ଅଡିସନ୍ ଠୁ ନେଇକି ଗ୍ରାଣ୍ଡ ଫିନାଲେ ପର୍ଯ୍ୟନ୍ତ ଗୋଟିଏ ପରେ ଗୋଟିଏ ଫୁଲକୁ ଅତି ଭାବଭକ୍ତିର ସହିତ ସଜାଡ଼ିଲ, ଆଉ ଏବେ ସୁନ୍ଦର ମାଳଟିଏ କରିକି ଗଜରାଟିଏ କରିକି ମହାପ୍ରଭୁଙ୍କୁ ପିନ୍ଧେଇଦେଲ। ଆଜ୍ଞା, ଆମ ବିଚାରକମାନେ ତୁମକୁ ଆରମ୍ଭରୁ ଗୁଡ଼ାଏ ଟିପ୍ସ ଦେଇ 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 ଗ୍ରାଣ୍ଡ ଫିନାଲେରେ ପହଞ୍ଚେଇ ଦେଇଛନ୍ତି। ତେଣୁ ବର୍ତ୍ତମାନ ତାଙ୍କ ମୁହଁରୁ ଆଉ ଟିକେ ମିଠା କଥା ଶୁଣିବା। ଶରତ ସାର୍, ଜାଗୃତି ବହୁତ ବଢ଼ିଆ କଥାଟା କହିଲ। ସେ ସତରେ ସଜ ଫୁଲକୁ ଏକାଠି କରି ଗୋଟେ ସୁନ୍ଦର ହାରଟେ ପ୍ରସ୍ତୁତ କରି ଜଗନ୍ନାଥଙ୍କୁ ଦେଇଛନ୍ତି। ଧନ୍ୟବାଦ। ଗୀତରେ ଗୀତରେ, ସୁରରେ ସୁରରେ, ମୋତେ ବହୁତ ଭଲ ଲାଗିଲା ତୁମର ଗାଇକି। ଆରମ୍ଭରୁ ଏଯାବତ୍ ତୁମର ଗାଇବାର ଯେଉଁ ପ୍ରୋସେସ୍, ମୋତେ ଭଲ ଲାଗିଛି। ଧନ୍ୟବାଦ। ହୁଏତ ସେ ପ୍ରୋସେସ୍ଟା ବାଇ ଡିଫଲ୍ଟ ତୁମର ଅଛି। ତୁମେ ଗାଇଲା ବେଳେ ଭାବରେ ମଜି ଯାଉଛ, ଏବଂ ଯେଉଁଠି ଯେତିକି କମ୍ପ୍ରେସ୍ କରିବା କଥା, ଯେଉଁଠି ଯେତିକି ଡାଇନାମିକ୍ସ ଆପ୍ଲାଏ କରିବା କଥା, ଆପଣା ଛାଏଁ ତୁମ ଗଳାରେ ହେଇଯାଉଛି। ଏ ଭଗବାନଙ୍କର ବରଦାନ। ବହୁତ ଭଲ ଲାଗିଲା ମୋତେ ତୁମର ଗାୟନ। ଧନ୍ୟବାଦ। ବହୁତ ବହୁତ ଧନ୍ୟବାଦ ସାର୍। ସୁରେଶ ସାର୍, ସୌଭେନ୍ଦ୍ରୀ। ଆଜ୍ଞା ସାର୍। ସଙ୍ଗୀତ ଜଣେ ମଣିଷକୁ ସୁମଣିଷ କରିଦେଇଥାଏ, ମଣିଷରୁ ସୁମଣିଷ କରିଦେଇଥାଏ। ସଙ୍ଗୀତ ବ୍ୟକ୍ତିର ବ୍ୟକ୍ତିତ୍ୱକୁ ବଦଳେଇ ଦେଇଥାଏ, ଜଣେ ମଣିଷର ଚରିତ୍ରକୁ ବଦଳେଇ ଦେଇଥାଏ। ତେଣୁ ସଙ୍ଗୀତ ସବୁବେଳେ ତୁମ ସାଙ୍ଗରେ ରହୁ, ତୁମ ଚଲାପଥ କୁସୁମିତ ହେଉ। ଯେଉଁଠି ଯାଅ, ସୌଭେନ୍ଦ୍ରୀ ଆସିଛନ୍ତି, ସୌଭେନ୍ଦ୍ରୀ ଆସିଛନ୍ତି, ସୌଭେନ୍ଦ୍ରୀ ଆସିଛନ୍ତି। ଏଇ ଚର୍ଚ୍ଚା ହେଉ, ଏଇ ଶୁଭକାମନା କରୁଛି ତୁମ ପାଇଁ। ଜୟ ଜଗନ୍ନାଥ। ବଢ଼ିଆ ଗାଇଲ, ଶୁଭେଚ୍ଛା। ବହୁତ ବହୁତ ଧନ୍ୟବାଦ ସାର୍। ଗୀତା ମ୍ୟାଡ଼ାମ, ସୌଭେନ୍ଦ୍ରୀ ତମେ ଏତେ ସୁନ୍ଦର ପ୍ରାକ୍ଟିସ୍ କରିଛ, ତମ ଗଳା ବହୁତ ସୁନ୍ଦର, ମାନେ ରେଞ୍ଜ ତମର ବହୁତ ଭଲ, ଟେକ୍ସଚର ଗଳାର ଏତେ ସୁନ୍ଦର, ମାନେ ବହୁତ ଗଳାର କାମ ତମ ବହୁତ ସୁନ୍ଦର, ତମେ ବହୁତ ବଢ଼ିଆ ଗାଉଛ ଗାଉଛ। ଜଗନ୍ନାଥଙ୍କ କୃପା ତମ ଉପରେ ଅଛି, ତମେ ଏମିତି ଗାଉଥାଅ, ଆଉ ବହୁତ ନାଁ କର, ବହୁତ ଭଲ ଆର୍ଟିଷ୍ଟ ତମେ ବନ, ଏତିକି ମୋର କାମନା। ବହୁତ ବହୁତ ଶୁଭେଚ୍ଛା। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ସୌଭେନ୍ଦ୍ରୀ, ଏତେ ଆଶୀର୍ବାଦ ପାଇଲା ପରେ ନିଶ୍ଚୟ ବହୁତ ଖୁସି ଲାଗୁଥିବ। ବହୁତ ଖୁସି ଅଛି। ଖୁସି ଖୁସି ଯାଇକି ସେଇଠି ବସ। ଆଜ୍ଞା। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ଆଉ ଏକ ସ୍ପେଶାଲ ପରଫର୍ମାନ୍ସର। ଦୁଇ ଜଣ କଣ୍ଠଶିଳ୍ପୀ ଆସିବେ ଏଇ ମଞ୍ଚକୁ। ଜଣେ କଣ୍ଠଶିଳ୍ପୀ ଯାହାଙ୍କ ଉପରେ ରହିଛି ମହାପ୍ରଭୁଙ୍କର ଅଜସ୍ର କରୁଣା, କଣ୍ଠଶିଳ୍ପୀ ସୌରଭ ନାୟକ ଭାବରେ ସାରା ଓଡ଼ିଶାରେ ସେ ଜଣାଶୁଣା। ଆଉ ଜଣେ କଣ୍ଠଶିଳ୍ପୀ ଆଜ୍ଞା, ଯାହାଙ୍କର ପରିଚୟ ହେଉଛି ତାଙ୍କର ସ୍ୱର, ନିଜ ସ୍ୱର ମାଧ୍ୟମରେ ସମସ୍ତଙ୍କୁ ସେ କରିଛନ୍ତି ନିଜର, ଆଉ ନାଁଟି ହେଉଛି ତାଙ୍କର କରୁଣାକର। ତାହେଲେ ସ୍ୱାଗତ କରିବା କରୁଣାକର ସାର୍ଙ୍କ ସହିତ ସୌରଭ ନାୟକ ସାର୍ଙ୍କୁ ଆମର ଏଇ ମଞ୍ଚକୁ। ତମେ ଅଛ ବୋଲି ଠାକୁରେ, ତମେ ଅଛ ବୋଲି ଠାକୁରେ, ତମେ ଅଛ ବୋଲି ଠାକୁରେ, ତମେ ଅଛ ବୋଲି ଠାକୁରେ। ଯେମିତି ମୁଁ ଅଛି ଭଲରେ ଅଛି, ଯେମିତି ମୁଁ ଅଛି ଭଲରେ ଅଛି, ଛୋଟ ମୋର ପରିବାରେ ସୁଖରେ ଦୁଃଖରେ ହସରେ ରୁହରେ, ସୁଖରେ ଦୁଃଖରେ ହସରେ ରୁହରେ, ତମେ ଅଛ ବୋଲି ଠାକୁରେ, ତମେ ଅଛ ବୋଲି ଠାକୁରେ, ତମେ ଅଛ ବୋଲି ଠାକୁରେ, ତମେ ଅଛ ବୋଲି ଠାକୁରେ। ଦେ
দেল নাহি পুয়া দেল দুই ঝিয়া দিন বিতে মোর চাহি তাঙ্ক মুহা ঘরণীতে দেল ভারি নিরিমাখি মো ঘর চড়াই সবু জগি রাখি তুমি হেল বলি বাট সাথি মোর তুমি হেল বলি বাট সাথি মোর চিন্তা নাহি কেউথিরে শীতরে খরারে নিয়ারে পানিরে শীতরে খরারে নিয়ারে পানিরে তুমি আছ বলি ঠাকুরে তুমি আছ বলি ঠাকুরে তুমি আছ বলি ঠাকুরে তুমি আছ বলি ঠাকুরে যেমিতি মু আছি বলরে আছি যেমিতি মু আছি বলরে আছি ছোট মোর পরিবারে সুখরে দুখরে হাসরে লুহরে সুখরে দুখরে হাসরে লুহরে সুখরে দুখরে হাসরে লুহরে প্রার্থনা আমো আনন্দর উৎস।